ଭାରତ ଭୁଲି ଯାଇଥିବା ଏକ କାହାଣୀ ପୁଅର ଅଶ୍ଳୀଳ ଫଟୋ ପାଇଁ ପ୍ରଧାନମନ୍ତ୍ରୀ ହୋଇପାରିଲେ ନାହିଁ ବାପା। ଦର୍ଶକ ବନ୍ଧୁ, ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ଡି ଦେବଗୌଡ଼ାଙ୍କର ନାତି ତଥା ଜେଡିଏସ୍ ନେତା ପ୍ରଜ୍ୱଲ ରେବନା ଏକ ଯୌନ କେଳଙ୍କାରୀରେ ଛନ୍ଦି ହେବା ଘଟଣା ବର୍ତ୍ତମାନ ସମଗ୍ର ଦେଶର ରାଜନୈତିକ ପରିସରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। 1978 ତତ୍କାଳୀନ ପ୍ରତିରକ୍ଷା ମନ୍ତ୍ରୀ ଜଗଜୀବନ ରାମଙ୍କ ପୁତ୍ର ସୁରେଶଙ୍କର ଜଣେ ଯୁବତୀଙ୍କ ସହିତ ଅଶ୍ଳୀଳ ଫଟୋ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ କେନ୍ଦ୍ରରେ ସରକାର ପରିବର୍ତ୍ତନ ହୋଇଯାଇଥିଲା। ଏହା ସହିତ ଦେଶର ପ୍ରଥମ ଦଳିତ ପ୍ରଧାନମନ୍ତ୍ରୀ ହେବାର ସୁଯୋଗ ଜଗଜୀବନ ରାମଙ୍କ ହାତରୁ ଖସି ଯାଇଥିଲା। ତେବେ କଣ ଥିଲା ଏହା ପଛର କାହାଣୀ, ଆସନ୍ତୁ ଜାଣିବା। ନମସ୍କାର, ରାଜନୈତିକ ଇତିହାସ ବଳିରୁ ଏକ ମର୍ମନ୍ତୁଦ ଏବଂ ଦୁଃଖଦାୟକ କାହାଣୀକୁ ନେଇ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜାଟ ସମ୍ପ୍ରଦାୟର ଜଣେ କଲେଜ ଛାତ୍ରୀଙ୍କ ସହିତ ସୁରେଶ ରାମଙ୍କର ଦୈହିକ ସମ୍ପର୍କ ଥିଲା। ଅଟୋମେଟିକ୍ ପୋଲାରଏଡ୍ କ୍ୟାମେରାରେ ଶୟନ କକ୍ଷରେ ଦୁହିଁଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର କେତେଗୁଡ଼ିଏ ଫଟୋ ଉଠାଇ ସୁରେଶ କାର୍ର ଗ୍ଲୋଭ୍ ବକ୍ସରେ ରଖିଥିଲେ। ଖ୍ୟାତନାମା ରାଜନୈତିକ ସାମ୍ବାଦିକ ତଥା ଟେଲିଭିଜନ କମେଣ୍ଟର ନିର୍ଜା ଚୌଧୁରୀଙ୍କର ପୁସ୍ତକ ହାଉ ପ୍ରାଇମ୍ ମିନିଷ୍ଟର୍ସ ଡିଜାଇଡ୍ର ଏକ ଅଧ୍ୟାୟରେ ଏ ଘଟଣାର ବର୍ଣ୍ଣନା ରହିଛି। 1978 ଅଗଷ୍ଟ 21 ତାରିଖ ଦିନ ଦିଲ୍ଲୀ ଉପକଣ୍ଠ ଅନ୍ତର୍ଗତ ମୋହନ ନଗରସ୍ଥିତ ମୋହନ ମିକିନ୍ ମଦ କାରଖାନା ଫାଟକ ସମ୍ମୁଖରେ ଗୋଟିଏ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାସ୍ଥଳରେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଲେ। ଦୁର୍ଘଟଣା ଘଟାଇଥିବା ମର୍ସିଡିଜ୍ କାର୍ରେ ଥିଲେ ଜଣେ ବ୍ୟକ୍ତି ଏବଂ ଜଣେ ତରୁଣୀ। ଉପସ୍ଥିତ ଲୋକଙ୍କଠାରୁ ମାଡ଼ ଖାଇବାର ଆଶଙ୍କା କରି ସେମାନେ ସେହି କାରଖାନା ଫାଟକ ଆଡ଼କୁ ଦୌଡ଼ିଗଲେ। ଦୁର୍ଘଟଣା ଦେଖିଥିବା ଫାଟକ ଦରୱାନ ଇଣ୍ଟରକମ୍ ଯୋଗେ ଅଫିସକୁ ସୂଚନା ଦେଲେ। ମ୍ୟାନେଜର ଅନିଲ ବାଲି ବାହାରି ଆସି ଦେଖିଲେ ଦୁର୍ଘଟଣା ଘଟାଇଥିବା ବ୍ୟକ୍ତି ପ୍ରତିରକ୍ଷା ମନ୍ତ୍ରୀ ଜଗଜୀବନ ରାମଙ୍କର ପୁଅ ସୁରେଶ ଅଟନ୍ତି। ସେ ସେମାନଙ୍କୁ ଭିତରକୁ ଡାକି ନେଲେ। ତରୁଣୀ ଜଣକ ଥିଲେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର 21 ବର୍ଷିଆ ଛାତ୍ରୀ ସୁଷମା ଚୌଧୁରୀ। ବାଲିଙ୍କୁ ସୁରେଶ କହିଲେ କି ତାଙ୍କୁ କେତେକ ଲୋକ ଅନୁସରଣ କରୁଛନ୍ତି, ସେମାନଙ୍କ ହାବୁଡ଼ରୁ ବର୍ତ୍ତିବାକୁ ଉଦ୍ୟମ କରିବା ବେଳେ ଦୁର୍ଘଟଣା ଘଟିଗଲା। ତେବେ ପୁଅ ଯୋଗୁଁ ପ୍ରଧାନମନ୍ତ୍ରୀ ହୋଇପାରିନଥିଲେ ଜଗଜୀବନ ରାମ। ଯୁଗେ ଯୁଗେ ରାଜନୀତି ଓ ବ୍ୟଭିଚାର ହୋଇଆସିଛି ବିସ୍ଫୋରକ କକ୍ଟେଲ। ସମଗ୍ର ବିଶ୍ୱରେ ବ୍ୟଭିଚାର କାଣ୍ଡରେ ଅନେକ ରାଜନେତା ଜଡ଼ିତ, ଆଉ ନିଜ ନିଜର ଲକ୍ଷ୍ୟ ହାସଲ ନିମନ୍ତେ ସେମାନେ ଠିକଣା ସମୟରେ ସେମାନଙ୍କର ପ୍ରତିଦ୍ୱନ୍ଦ୍ୱୀଙ୍କର ବ୍ୟଭିଚାର ପ୍ରସଙ୍ଗ ପଦାରେ ପକାନ୍ତି। କିନ୍ତୁ ବାବୁ ଜଗଜୀବନ ରାମଙ୍କ କ୍ଷେତ୍ରରେ ଘଟଣାଟି ଘଟିଥିଲା ସମ୍ପୂର୍ଣ୍ଣ ଓଲଟା। ଜଡ଼ିତ ନଥାଇ ବି ଗୋଟିଏ ବ୍ୟଭିଚାର ଘଟଣା ଲାଗି ତାଙ୍କ 50 ବର୍ଷର ରାଜନୈତିକ କ୍ୟାରିୟର ବର୍ବାଦ ହୋଇଗଲା, ବ୍ୟର୍ଥ ହୋଇଗଲା ପ୍ରଧାନମନ୍ତ୍ରୀ ହେବାକୁ ଆସିଥିବା ସୁଯୋଗ। ପୁଅ ଖାଇଲା ତାଳ, ବାପାକୁ ହେଲା କାଳ। ବ୍ୟଭିଚାର କରିଥିଲେ ଜଗଜୀବନଙ୍କର ଅବାଧ୍ୟ ପୁଅ ସୁରେଶ ରାମ। ସୁରେଶ ରାଜନେତା ନଥିଲେ କି ନଥିଲେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ, କିନ୍ତୁ ତାଙ୍କ ବ୍ୟଭିଚାର ହେଲା ଭାରତର ପ୍ରଥମ ପ୍ରମୁଖ ରାଜନୈତିକ କେଳେଙ୍କାରୀ। ଘଟଣାଟି ଥିଲା ରାଜନୈତିକ ପ୍ରତିଶୋଧ। ଦେଶରୁ ଜରୁରୀ ପରିସ୍ଥିତି ଉଠିଯିବା ପରେ ବାବୁ ଜଗଜୀବନ ରାମ ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧାଚରଣ କରି ବିରୋଧୀଙ୍କ ସହିତ ମେଳି କରିଥିଲେ। ସେତେବେଳକୁ କଂଗ୍ରେସ କ୍ୟାବିନେଟ୍ ମନ୍ତ୍ରୀ ଥିବା ଜଗଜୀବନ କଂଗ୍ରେସରୁ ଇସ୍ତଫା ଦେଇସାରିଥିଲେ। 1976 ଭାରତ ପାକିସ୍ତାନ ଯୁଦ୍ଧ ଚାଲିଥିବା ବେଳେ ରାମ ଥିଲେ ପ୍ରତିରକ୍ଷା ମନ୍ତ୍ରୀ, ଆଉ ଉପପ୍ରଧାନମନ୍ତ୍ରୀ ବି ଥିଲେ। ଜଣେ ଦକ୍ଷ ଶାସକ ଏବଂ ଅଭିଜ୍ଞ ରାଜନେତା ଭାବରେ ତାଙ୍କର ବେଶ ସୁଖ୍ୟାତି ଥିଲା। ଏତିକି ବେଳେ ସେ ଜନତା ଦଳ ସିକୁଲାରରେ ଯୋଗଦେଇ ପ୍ରଧାନମନ୍ତ୍ରୀ ଚେହେରା ଭାବରେ ଇନ୍ଦିରାଙ୍କର ବିକଳ୍ପ ଭାବରେ ଉଭା ହେଲେ। ଏଥିପାଇଁ ଇନ୍ଦିରା ତାଙ୍କୁ କ୍ଷମା କରିପାରୁନଥିଲେ। ତାଙ୍କର ଉପସ୍ଥିତି ଯୋଗୁଁ ମୋରାରଜୀ ଦେଶାଇ ବି ନିଜକୁ ଅସୁରକ୍ଷିତ ମଣୁଥିଲେ। ତେଣେ ପ୍ରଧାନମନ୍ତ୍ରୀ ହେବାକୁ ଚରଣ ସିଂ ମଧ୍ୟ ଷଡ଼ଯନ୍ତ୍ର ଚଳାଇଥିଲେ, କିନ୍ତୁ ପ୍ରଧାନମନ୍ତ୍ରୀ ପଦବୀ ପ୍ରତିଦ୍ୱନ୍ଦ୍ୱିତାର ସର୍ବାଗରେ ବାବୁ ଜଗଜୀବନ ରାମ ଥିବା କଥା ଚାରିଆଡ଼େ ଚର୍ଚ୍ଚା ଚାଲିଲା। ବାସ୍ତବ କଥା ହେଉଛି ଦେଶର ପ୍ରଥମ ଦଳିତ ପ୍ରଧାନମନ୍ତ୍ରୀ ହେବା ପାଇଁ ବାବୁ ଜଗଜୀବନ ରାମଙ୍କ ଲାଗି ଏକ ସୁବର୍ଣ୍ଣ ସୁଯୋଗ ଜୁଟିଥିଲା। ଦୁର୍ଯୋଗ, ପୁଅ ସୁରେଶର ବ୍ୟଭିଚାର ମାମଲା
ତାଙ୍କୁ ଏହି ପ୍ରତିଦ୍ୱନ୍ଦ୍ୱିତାରୁ ଓହରି ଯିବାକୁ ବାଧ୍ୟ କରିଥିଲା। କାରୁ ମିଳିଥିଲା ସୁରେଶ ଏବଂ ସୁଷମାଙ୍କର ନଗ୍ନ ଫଟୋ। କିଛି ଦିନ ଧରି ଚରଣ ସିଂହଙ୍କର ଅନୁଗତ ରାଜନାରାୟଣଙ୍କର ଦୁଇ ଜଣ ଚେଲା ତଥା ଜନତା ଦଳ କର୍ମୀ କେସି ତ୍ୟାଗୀ ଏବଂ ଓମ୍ ପ୍ରକାଶ ସିଂ ସୁରେଶଙ୍କର ଗତିବିଧି ଉପରେ ନଜର ରଖିଥିଲେ। 46 ବର୍ଷିଆ ସୁରେଶ ଥିଲେ ବିବାହିତ। ଜାଟ ସମ୍ପ୍ରଦାୟର 21 ବର୍ଷିଆ ତରୁଣୀ ସୁଷମା ଚୌଧୁରୀଙ୍କ ସହିତ ତାଙ୍କର ଥିଲା ଅବୈଧ ସମ୍ପର୍କ। ସୁଷମାଙ୍କୁ ଅକ୍ତିଆରେ ରଖିବା ପାଇଁ ସୁରେଶ ଅଟୋମେଟିକ୍ ପୋଲାରଏଡ୍ କ୍ୟାମେରାରେ ନଗ୍ନ ଫଟୋ ଉଠାଇ ରଖୁଥିବା କଥା ସେମାନେ ଜାଣିଥିଲେ। ସେ ଫଟୋକୁ ହାତେଇବା ଥିଲା ସେମାନଙ୍କର ଉଦ୍ଦେଶ୍ୟ। ଦୁର୍ଘଟଣା ଦିନ ବି ସେମାନେ ତାଙ୍କ କାର୍ର ପିଛା କରୁଥିଲେ। ଦୁର୍ଘଟଣାଗ୍ରସ୍ତ କାର୍ର ଗ୍ଲୋବ୍ ବକ୍ସରୁ 40-50ଟି ଫଟୋ ନେଇ ସେମାନେ ରାଜନାରାୟଣଙ୍କୁ ଦେଲେ। ଜଗଜୀବନ ଏବଂ ରାଜନାରାୟଣଙ୍କର ଭେଟ। ସେହିଦିନ ରାତିରେ ଜଗଜୀବନ ରାମ ରାଜନାରାୟଣଙ୍କୁ ଭେଟିଲେ। ଦୁହିଁଙ୍କର ଭେଟ ପାଇଁ ନିଜ ଘରେ ବ୍ୟବସ୍ଥା କରିଥିଲେ ମୋହନ ମିକିନ୍ର ମୁଖ୍ୟ କପିଲ ମୋହନ। କପିଲ ଥିଲେ ଇନ୍ଦିରାଙ୍କର ଘନିଷ୍ଠ। ରାମଙ୍କ ସହିତ ମଧ୍ୟ ତାଙ୍କର ଥିଲା ଉତ୍ତମ ସମ୍ପର୍କ। ବାବୁ ଜଗଜୀବନ ରାଜ ନାରାୟଣଙ୍କୁ ଫଟୋ ଫେରସ୍ତ ପାଇବା ବିନିମୟରେ ଅର୍ଥ, ରାଜ୍ୟର ମୁଖ୍ୟମନ୍ତ୍ରୀ ପଦ ଆଦି ସବୁକିଛି ଯାଚିଲେ। ଆହୁରି ମଧ୍ୟ କହିଲେ କି ମୁଁ ପ୍ରଧାନମନ୍ତ୍ରୀ ହେବି, କାହାକୁ ଯଦି ମନ୍ତ୍ରୀ କରାଇବାକୁ ଚାହୁଁଛନ୍ତି କୁହନ୍ତୁ। କିନ୍ତୁ ରାଜନାରାୟଣ ଏସବୁ କିଛି ବି ଚାହୁଁନଥିଲେ। କପିଲ ଓ ସେ ଚାହୁଁଥିଲେ ଜଗଜୀବନଙ୍କର ପତନ। 20 ମିନିଟ୍ ରୁଦ୍ଧ ଦ୍ୱାର ବୈଠକ ଶେଷ ହେଲା ସିନା କୌଣସି ମଧ୍ୟ ବୁଝାମଣା ହୋଇପାରିଲା ନାହିଁ। ତାପରେ ରାଜନାରାୟଣ ସେ ଫଟୋଗୁଡ଼ିକ ମଧ୍ୟରୁ ପ୍ରାୟ 15ଟି ଫଟୋ କପିଳ ମୋହନଙ୍କୁ ଦେଇ ବାକିତକ ନିଜେ ରଖିଥିଲେ। ସଞ୍ଜୟ ଗାନ୍ଧୀଙ୍କ ପାଖକୁ ଗଲା ସେହି ନଗ୍ନ ଫଟୋ। ରାଜନାରାୟଣ ଏବଂ ଜଗଜୀବନ ଚାଲିଯିବା କ୍ଷଣି କପିଲ ମୋହନ ଅନିଲ ବାଲିଙ୍କୁ କହିଲେ ତୁରନ୍ତ ଏହି ଫଟୋ ସବୁ ସଞ୍ଜୟ ଗାନ୍ଧୀଙ୍କୁ ଦେଇଦିଅ। ଆଚମ୍ବିତ ହୋଇ ବାଲି କାର୍ ଚଳାଇ ମଧ୍ୟରାତ୍ରିରେ ଇନ୍ଦିରା ଗାନ୍ଧୀଙ୍କ ବାସଭବନକୁ ଚାଲିଲେ। ସେତେବେଳେ ରାତି ଗୋଟାଏ ଟପିଲାଣି। ସଞ୍ଜୟ ଗାନ୍ଧୀଙ୍କୁ ନିଦରୁ ଉଠାଇ 15ଟି ନଗ୍ନ ଫଟୋ ଦିଆଗଲା। ସେ ମଧ୍ୟ ତୁରନ୍ତ ମା ଇନ୍ଦିରା ଗାନ୍ଧୀଙ୍କୁ ନିଦରୁ ଉଠାଇ ସେହି ଫଟୋଗୁଡ଼ାକୁ ଦେଖାଇଥିଲେ। ସେମିତିରେ ପୁଅ ସୁରେଶର ଅପକର୍ମର ସୀମା ନଥିଲା, କିନ୍ତୁ ଏଥରର ଅପକର୍ମ ଥିଲା ଅତି ସାଂଘାତିକ। ଜଗଜୀବନ ଜାଣିଥିଲେ ଏ ଫଟୋ ତାଙ୍କୁ ପ୍ରଧାନମନ୍ତ୍ରୀ କରାଇବାରେ ଅନ୍ତରାୟ ସୃଷ୍ଟି କରିବ। ଗଣମାଧ୍ୟମରେ ଏ ଫଟୋ ଏବଂ ଖବର ଛାପା ନ ହେବା ପାଇଁ ସେ ତାଙ୍କର ପୁରୁଣା ବନ୍ଧୁ ତଥା ଜନତା ପାର୍ଟି ସାଂସଦ କୃଷ୍ଣକାନ୍ତଙ୍କର ସହାୟତା ଲୋଡ଼ିଥିଲେ, କିନ୍ତୁ ସେତେବେଳକୁ ଫଟୋ ସବୁ ଖବରକାଗଜ ଅଫିସରେ ପହଞ୍ଚି ଯାଇଥିଲା। ଏକାନ୍ତରେ ଜନଜୀବନ ଟୋପି ଓହ୍ଲାଇ ତାଙ୍କ ପାଦ ତଳେ ରଖିଦେଇ କହିଲେ, ଏବେ ମୋ ମାନ ମହତ ଆପଣଙ୍କ ହାତରେ। କୃଷ୍ଣକାନ୍ତଙ୍କ ଉଦ୍ୟମରେ ପ୍ରତିଷ୍ଠିତ ଖବରକାଗଜରେ ଏହି ଖବର କି ଫଟୋ ଛପା ଯାଇନଥିଲା। ସୂର୍ଯ୍ୟ ଛାଡ଼ିଲା ଫଟୋ, କ୍ଷମତାକୁ ଆସିଲେ ଇନ୍ଦିରା। କିନ୍ତୁ ସୂର୍ଯ୍ୟ ନାମକ ଗୋଟିଏ ପତ୍ରିକାରେ ସେଣ୍ଟର ସ୍ପ୍ରେଡ୍ ହୋଇ ସୁରେଶ ରାମ ଓ ସୁଷମା ଚୌଧୁରୀଙ୍କର ବ୍ୟଭିଚାରୀକାଳୀନ ଫଟୋକୁ ଛପାଗଲା। ଏହାର ଶୀର୍ଷକ ଥିଲା ଦ ରିଅଲ ଷ୍ଟୋରି ବା ବାସ୍ତବ କାହାଣୀ। ଦୁହେଁ ବିଭିନ୍ନ କାମକଳା ମୁଦ୍ରାରେ ଥିବା ଅବସ୍ଥାର ଫଟୋ ମୁଦ୍ରିତ ସୂର୍ଯ୍ୟର ସଂଖ୍ୟା 3ଟି ପର୍ଯ୍ୟାୟରେ ପ୍ରାୟ 1.2 ଲକ୍ଷ କପି ଛପା ଯାଇଥିଲା। ସେଥିରୁ ପ୍ରାୟ 20,000 କପି କେବଳ ଦିଲ୍ଲୀରେ ହିଁ ବିକ୍ରୟ ହୋଇଥିଲା। ସେତେବେଳେ ଏହି ପତ୍ରିକାର ସମ୍ପାଦିକା ଥିଲେ ଇନ୍ଦିରା ଗାନ୍ଧୀଙ୍କର ସାନ ବୋହୂ ମେନକା ଗାନ୍ଧୀ। ଏହି ଘଟଣା ମୋରାରଜୀ ଦେଶାଇ ସରକାରର ପତନ ଘଟାଇଲା ଏବଂ କ୍ଷମତାଚ୍ୟୁତ ହୋଇଥିବା ଇନ୍ଦିରା ଗାନ୍ଧୀଙ୍କୁ 1978 ପୁନଶ୍ଚ କ୍ଷମତାସୀନ କଲା। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।